ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଏଇଟା ଶକ୍ତି କହିଲା ହଟ୍ ସିଟ୍, ଏଇ ପ୍ରଣବ ବି କହିଲା ହଟ୍ ସିଟ୍। ଏଇଟା ମୋତେ ଏଇ ଯେଉଁ ବାରର ବିୟର ପିଆ ସିଟ୍ ଭଳିଆ ଲାଗୁଛି। ଆଉ ତା କ'ଣ ଗୋଟେ ଅଛି, ପର୍ଟିକୁଲାର ଟର୍ମ ଅଛି, ମୋର ମନେ ପଡ଼ୁନି। ଆମର ନୂଆ ଟର୍ମ ଦିଆଯାଉ, ବିୟର ସିଟ୍ ଦିଆଯାଉ, ଲୋକ ଭଲ ଭଲ ପାଇବେ। ଏଟା ଆକ୍ଚୁଆଲି ଯେଉଁ ବୁଲି ପାରୁଛି, ରିଭଲଭିଂ, ସେଇଠୁ ଗୋଟେ କ'ଣ ଟୁଲ୍ ଗୋଟେ କ'ଣ ଅଛି, ଗୋଟେ କ'ଣ ଅଛି ଗୋଟେ। ତ ମୁଁ କହୁଥିଲି କି ଶକ୍ତି ମହାନ୍ତିଙ୍କ କବିତାର ଗୋଟେ ଅଲଗା ପଣ ଅଛି, ଗୋଟେ ମୋ ଦୃଷ୍ଟିରେ ସୁନ୍ଦର ପଣ କି ଭଲ ପଣ। ସେଇଟା ହେଉଛି ସେ ଶକ୍ତି ଜଣେ ଅର୍ବାନ କବି, ଜଣେ ସହରୀ କବି। ଆମ ଭିତରୁ ଅନେକ ଆମେ ଜୀବନର 3/4 ଆମେ ସହରରେ ବିତେଇଲେଣି, ଆଗକୁ ବି ସାରା ଜୀବନ ରହିବା। ଅନେକ ଲୋକ ଏଇ ସହରରେ ବି ଜନ୍ମ ହେଇକି ଏଠି ବି ତାଙ୍କ ସାରା ଜୀବନ କାଟୁଛନ୍ତି। ଅନେକ କବି ବି ବିଦେଶରେ ଅଛନ୍ତି, କିନ୍ତୁ ସେମାନଙ୍କ କବିତାରେ ଏଇ ଯେଉଁ ଅର୍ବାନନେସଟା ନଥାଏ। କାରଣ ଯେଉଁ କବିତା ପଢ଼ି ଆମେ ବଡ଼ ହେଇଛୁ ବା କବିତା ଲେଖିବା କଥା ଚିନ୍ତା କରିଛୁ କିମ୍ବା କବିତା ଲେଖୁଛୁ, ସେଇ କବିତାରେ ସବୁ ମାନେ ଗ୍ରାମ୍ୟ ଚିତ୍ର, ଗ୍ରାମ୍ୟ ପୃଷ୍ଠଭୂମିର ଚିତ୍ର ଥାଏ, ଗାଁର କଥା ଥାଏ, ଚିତ୍ରକଳ୍ପ ଇତ୍ୟାଦି ଯାହା ବି ଯେଉଁ ଅଛି ସବୁ ଥାଏ। ଯେମିତି ମୁଁ ଏଇ କବିତାଟା ଶକ୍ତିଙ୍କ କବିତା ସହିତ ଆଉ ଜଣଙ୍କ କବିତା, ଯେମିତି ଦେବଦାସ ଛୋଟରାୟଙ୍କ କବିତାରେ ମୁଁ ସେଇଟା ଲକ୍ଷ୍ୟ କରିଛି। ଏଇ ଯେଉଁ କବିତାର ପ୍ରଥମ ଧାଡ଼ି, ଦଳ ଦଳ ନର୍ସିଂ ପିଲା ବଗ ହୋଇ ଉଡ଼ିଗଲେ, ଆହୁରି ଅନେକ କବିତାରେ ବି ସେଇଟା ମୁଁ ଲକ୍ଷ୍ୟ କରିଛି। ସେମିତି ଦେବଦାସ ଛୋଟରାୟଙ୍କ କବିତାରେ ବି ସେଇ ଦିଗଟା ମୁଁ ଲକ୍ଷ୍ୟ କରିଛି। ଯେମିତି ନାୟିକାର ହସକୁ ସେ ଟ୍ରାଫିକ୍ ପୋଲିସର ଯେଉଁ କାହା ସହିତ ତୁଳନା କରିଛନ୍ତି, ସିଗ୍ନାଲ ସହିତ, ସେଇଟା ଗୋଟେ। ଏ ଯେଉଁ ଫ୍ଲାଇ ଓଭର କଥା କହିଲେ ଯେ ଫ୍ଲାଇ ଓଭରଟା ଧନୁ ଭଳିଆ ଅଛି ଯେ ମାରିଦେଲେ ଛାୟାପଥର ଯାଇ ପହଞ୍ଚିଯିବ। ଏଇଟା ଗୋଟେ ସୁନ୍ଦର କଥା ଏବଂ ଅଲଗା କଥା ମୁଁ କହିବି, କାରଣ ପୃଷ୍ଠଭୂମିଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ବଙ୍ଗଳା ସାହିତ୍ୟ ଯେବେଠୁ ଉନ୍ନତି କରିଛି, ଆପଣ ଟ୍ରାଡ଼ିସନାଲ ସାହିତ୍ୟକୁ ଛାଡ଼ିଦେଲା ପରେ, ଶରତଚନ୍ଦ୍ରଙ୍କର ଲେଖା ପରେ, କାଲକାଟାଟା ସେମାନେ ଯେଉଁ ପାଇଲେ, ଗୋଟେ ମେଟ୍ରୋ ପୃଷ୍ଠଭୂମି ପାଇଲେ, ଯେଉଁଟାକି 50-60 ବର୍ଷ ତଳେ ବି ପାଇଲେ, ସେଇଟା ତାଙ୍କ ସାହିତ୍ୟକୁ ଗୋଟେ ଅଲଗା ପଣ ଦେଇଛି ବୋଲି ମୁଁ ଭାବେ। କାରଣ ଶରତଚନ୍ଦ୍ରଙ୍କର ବି ଅନେକ କ୍ୟାରେକ୍ଟର କି ଚରିତ୍ର ସେମାନେ ସେଇ ଗାଁରୁ ଆସିଛନ୍ତି, କିନ୍ତୁ ପୁଣି ଫାଇନାଲି କାଲକାଟାକୁ, କଲିକତାକୁ ଆସିଛନ୍ତି, ସେଠି ଘଟଣା। ଆଉ ମେଟ୍ରୋର ଗୋଟେ ବଡ଼ ଗୁଣ ହେଲା ସେଠି ଅନେକ ପ୍ରକାର ଚରିତ୍ର, ଅନେକ ପ୍ରକାର, ଅନେକ ବର୍ଗର, ଅନେକ ଜାତିର, ଅନେକ ପୃଷ୍ଠଭୂମିର ଚରିତ୍ର ମିଳନ୍ତି। ଆପଣ ସେଇଟା ଗାଁରେ ଗୋଟେ ପାଇବେନି। ଗାଁରେ ପାଇପାରନ୍ତି, ଗରିବ ଲୋକ ଥିବ ତ ଜମିଦାର ଥିବ, କହିପାରନ୍ତି ଯେ ଇକୋନୋମି ଦୃଷ୍ଟିରୁ ସେମାନେ ଅଲଗା ଅଲଗା, କିନ୍ତୁ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ, ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ପ୍ରାୟତଃ ସମାନ। କିନ୍ତୁ ଏ ଯେଉଁ ମହାନଗର ଯେଉଁଟା କୁହାଯାଏ, ମହାନଗରରେ ସେଇଟା ପୃଷ୍ଠଭୂମିଟା ବହୁତ ଅଲଗା, ମାନେ ଦର୍ଶନ ଅଲଗା, ଫିଲୋସଫି ଅଲଗା। ଆଉ ତେଣୁ ସେଇଟା ଗୋଟେ ସାହିତ୍ୟ ପାଇଁ ଗୋଟେ ଚମତ୍କାର ଖୋରାକ ଯୋଗାଏ, ଗୋଟେ ପୃଷ୍ଠଭୂମି ଯୋଗାଏ ଆମର। ସେଇଟା ମୁଁ ଯେତେବେଳେ ପିଲାବେଳେ ପଢ଼ୁଥିଲି, କଟକ ବିଷୟରେ ଯେଉଁ ସବୁ ଗପ ଲେଖା ହେଇଥିଲା, ଅଳ୍ପ କିଛି କବିତା ବି ଲେଖା ହେଇଥିଲା, ସେଇ ଦିଗଟା ବି ବହୁତ ସୁନ୍ଦର ଲାଗେ। ମୋର ପିଲାଦିନେ ମନେ ଅଛି, ମୁଁ ବହୁତ ପଢ଼ୁଥିଲି, ସେଲୋକ ହୋମ୍ସ କାହାଣୀ ପଢ଼ୁଥିଲି। ସେଲୋକ ହୋମ୍ସର ଯେଉଁ ଲଣ୍ଡନର ସେଇ ହୁଏତ 1850 ମସିହା ପାଖାପାଖି ସମୟର କାହାଣୀ ଯେଉଁଟା, ସେ ଯେଉଁ ସେଇଟା ମୋତେ ଭଲ ଲାଗେ। ଆଉ ତେଣୁ ଶକ୍ତିଙ୍କ କବିତା ମୋତେ ଭଲ ଲାଗେ। ଆଉ ଶକ୍ତି ଏଇଭଳିଆ କବିତା ଲେଖି ଚାଲନ୍ତୁ ଏବଂ ଆପଣଙ୍କୁ, ଆମମାନଙ୍କୁ ଏବଂ ଆପଣମାନଙ୍କୁ ଆନନ୍ଦିତ କରନ୍ତୁ। ଆପଣଙ୍କର ପଚାରିବାକୁ ଚାହୁଁଛି, ଆପଣଙ୍କର ଗପରେ, କିଛି ଗପରେ ଏଇ ଯୋଉ କଥା କହିଲେ ସହରୀ ଅଛି, କିଛି ଗପରେ ନିପଟ ଗାଁ କଥା ବି ଅଛି, ଯୋଉ ମନ୍ଦିର ଭିତରେ ସେ ଯୋଉ ଘଟଣା, Thank you. ପ୍ରାୟ ଘଟଣା ହବ। କିନ୍ତୁ ଆପଣଙ୍କ ଯୋଉ ସହରଟି ଅଛି, ଆମେ ଯୋଉ ସହରଟା ଦେଖୁଛେ, ଏଇଟା ସେଇ ସହର ନୁହଁ। ଆପଣଙ୍କ ସହରଟା ସବୁବେଳେ ଗୋଟେ ସହର ଦଳିର କଥା ପ୍ରାୟ ଗପରେ ଆପଣଙ୍କର ସହର ଦଳି କିମ୍ବା ନିହାତି ମଧ୍ୟମ ମନେକର ଯୋଉ ବର୍ଷା ଗପ, ସେ ବର୍ଷା ଗପଟା ଭୁବନେଶ୍ୱର ସହର ନା ନୟାଗଡ଼ ସହର ନା ଅତି ଗୋଟେ ଯୋଉ ପଞ୍ଚାୟତ ହେଡକ୍ୱାର୍ଟର, ଯୋଉଠି ବି ହେଇପାରେ ସେ ଗପ। ସେ ଗପରେ ସହର, ଆପଣଙ୍କ ଗପରେ ସହର ଲ୍ୟାଣ୍ଡସ୍କେପ୍ କୋଉଠି ବର୍ଣ୍ଣନା ହେଇନି, ମାନେ ଜଣା ପଡୁନି ଏଇଟା କୋଉ ସହର ବୋଲି। କିନ୍ତୁ ସହର ଝରକାଟି ଅଛି ରାସ୍ତାରେ, ବାସ୍। ତେଣୁ ଆପଣଙ୍କ ଗପର ମାନେ ପୃଷ୍ଠଭୂମି ବିଷୟରେ ଆମକୁ ଟିକେ କୁହନ୍ତୁ। ଏଇଟା କଣ ଆପଣ ଜାଣିଶୁଣି କରିଛନ୍ତି ଏମିତି ନା ଏଇଟା ଆସିଯାଇଛି? ସେଟା ମୁଁ ଇଚ୍ଛାକୃତ ଭାବେ କରିନାହିଁ, ଆସିଯାଇଛି। ଆଉ ଯଦି ତମେ ଯେଉଁ କହିଲ ଯେ ଯେକୌଣସି ସହର ହେଇପାରେ ବୋଲି ଜଣାପଡ଼ୁଛି, ସେଇଟା ବି ଗୋଟେ ସଫଳତା ବୋଲି ମୁଁ ଭାବିବି, ଯେ ରାଉରକେଲା ପାଠକ ବି ଭାବରେ ଏଇଟା ଆମ ସହରରେ ଭାଇ ଘଟିପାରେ। ଇଏ ଗାଳ୍ପିକ ଲାଭ। ଏଇ ଗୋଟେ କଥା, ଯେଉଁ ପୃଷ୍ଠଭୂମି କଥା କହିଲ, ଯେଉଁଟା ଜଗଦୀଶ ମହାନ୍ତିଙ୍କ ଗପରେ ଦେଖିବ, ଜଗଦୀଶ ମହାନ୍ତିଙ୍କ ଗପରେ ବି ସେ ସହରର ବର୍ଣ୍ଣନା ଦେଇନଥାନ୍ତି। ଇଭେନ୍ ଗୋଟେ ଘର ଭିତର ଦୃଶ୍ୟ ବି ସେ ଦିଅନ୍ତୁ, ପଢ଼ିଲେ ଲାଗେ ଯେ ଏଟା ହଁ ଗୋଟେ ଟାଉନ୍ ଭିତର ଘର ଏଟା ବୋଲି ଲାଗେ। ସେ ଗୋରୁ ମଇଁଷି ପାଖାପାଖି ଗୋଟେ। ହଁ। କିନ୍ତୁ ତାଙ୍କ ଯାହା କହିଲେ ଆପଣ, ତାଙ୍କ ଗପ ଗୁଡାକ ପ୍ରାୟ ମୁଁ ସବୁ ପଢିନାହିଁ, ଯେତିକି ପଢିଛି Industrial city ଗୋଟେ। ଗୋଟେ ଇଣ୍ଡଷ୍ଟ୍ରିଆଲ ଇଏ ବା ବିଶେଷ କରି ଉପନ୍ୟାସ ଗୁଡାକ, ଆପଣ ଉପନ୍ୟାସ ପଢିଲା ବେଳକୁ ପାଇଯିବେ ତାର ପେରିଫେରିରେ କଣ ଅଛି, କେତେ ଦୂରରେ ମନ୍ଦିର, କେତେ ଦୂରରେ ଦୃଶ୍ୟଟା ଦିଶେ। ଅଫିସ, କେତେ ଦୂରରେ, ସବୁ ଜଣାପଡେ। ଟେମ୍ପୋରାରୀ ସହର ଯୋଉଟା ଆସେ ଆଉ ଗୋଟିଏ ଇଣ୍ଡଷ୍ଟ୍ରି ପାଇଁ, ତାପରେ ଭଙ୍ଗା ହେଇଯାଏ। ଆଉ ଗୋଟେ ମତେ ମତେ ଆଶିଷ ଭାଇଙ୍କ ଗପରେ ଆଉ ଗୋଟେ କଥା ଟିକେ ଲାଗିଲା ଯେ ଆପଣ କଟକକୁ ଦେଖିକି ବେଶୀ ଗପ ଲେଖୁଛନ୍ତି। ଆପଣ ଯେତେବେଳେ ଗପଟା ଲେଖୁଥିଲେ, ସେ ସହର ଆପଣ ମନ ଭିତରେ କଟକ ଥିଲା ନା ଆଉ କ'ଣ ଥିଲା? ମୁଁ ଭାବେ କଟକ ଥିଲା। ଯେଉଁ ଭାତ ଗପ କଥା କହୁଛ? ଭାତ। କିନ୍ତୁ ଯଦି ନା, ସତରେ ଭାତ ଆପଣ ଗପ ଭିତରେ ତ କହିବେ- କଟକ ହିଁ ଥିଲା। ସେଠି ଭିତରେ ବି କଟକ ଲେଖା ହେଇଛି, ଆଉ ରେଭେନ୍ସା କଲେଜ ଲେଖା ନହେଲେ ବି ବୁଝା ହେଉଛି, ସେଟା ବୁଝା ହେଉଛି। ମୁଁ ସେ ଗପ ବିଷୟରେ କହୁଛି, ଯେଉଁ ଗପ ମୋତେ ଭଲ ଲାଗେ ଏବଂ ଯେଉଁ ଯେମିତି ମୁଁ ଲେଖିବାକୁ ଚେଷ୍ଟା କରେ। ଏଇ ଯେଉଁ ସହର କଥା ଶୁଭ୍ରାଂଶୁ ପଚାରିଲେ, ମୁଁ ଯେତେବେଳେ ଗୋଟେ ଲେଖା ପଢ଼େ, କବିତା ହଉ କି ଗପ ହଉ, ଆଗରୁ ଅଲଗା କାରଣ ପାଇଁ ପଢ଼ୁଥିଲି। ଏବେ ମୋ ମନରେ ଆସୁଛି ଯେ ମୁଁ ସେଟା କାହିଁ ପଢ଼ିବି? ଜଣେ ଘରେ ବସିକି ଚିନ୍ତା କରିବ, ଆଉ ମୁଁ ସେଟା କାହିଁ ପଢ଼ିବି? କାହିଁ କହିଲି ଯେ ତା ଭିତରେ ଫ୍ୟାକ୍ଟ କିଛି ଥିବା ଦରକାର, ଫିକ୍ସନ୍ କିଛି ଥିବା ଦରକାର, ଯେଉଁଟାକି ବର୍ତ୍ତମାନ ହୁଏତ ଇଂରାଜୀ ସାହିତ୍ୟରେ ଲୋକମାନେ ଫଲୋ କରୁଛନ୍ତି। ଗୋଟେ ଗପ ପଢ଼ିବି, ସେଠି ଗୋଟେ ସହରକୁ ଅଧା ଟିକେ ଦେଖିବି ଆଉ ଗୋଟେ କାହାଣୀ ଶୁଣିବି। କବିତାରେ ବି ଗୋଟାଏ ସମୟରେ କେଉଁ ସବୁ ଶବ୍ଦ ବ୍ୟବହାର କରାହେଉଥିଲା କଥାବାର୍ତ୍ତାରେ, ସାଧାରଣ ଯେଉଁ ଦୃଶ୍ୟଟା କେମିତି ଥିଲା ଗୋଟେ ସହରର। ତେଣୁ ମୋତେ ଏଇ କବିତା ଗୁଡ଼ିକ ମୋତେ ଭଲ ଲାଗେ, ଯେଉଁଠି କିଛି ଗୋଟେ ଦୃଶ୍ୟ ଥାଏ, ସେଟା ଯେଉଁଟାକି କାଳ୍ପନିକ ଦୃଶ୍ୟ କି ମନ ଗଢ଼ା ଦୃଶ୍ୟ ନୁହେଁ, ଗୋଟାଏ ସମୟର ଦୃଶ୍ୟ, ଗୋଟେ ବାସ୍ତବତାର ଗୋଟେ ଦୃଶ୍ୟ ଥାଏ। ସେଇ ଗପ ଗୁଡ଼ିକ, ସେଇ ଉପନ୍ୟାସ ଗୁଡ଼ିକ ମୋତେ ଭଲ ଲାଗେ। କିଛି ଓଡ଼ିଆରେ ବି କିଛି ଲୋକ ସେଇଟା ଲେଖୁଛନ୍ତି ବର୍ତ୍ତମାନ, ଆଗରୁ ବି ଲେଖିଛନ୍ତି, ବହୁତ ଲେଖିଛନ୍ତି। ମଝିରେ ହୁଏତ ସେଟା ଟିକେ ବନ୍ଦ ହେଇଥିଲା, ଏବେ ସେଇ ଟ୍ରେଣ୍ଡଟା ଆଉ ଥରେ ଆରମ୍ଭ ହେଉଛି। ଏଇଟା ଗୋଟେ ମାନେ ସତ ସୁନ୍ଦର। ଘଟଣା ଉପରେ କୁ ଆଧାର କରି ନା କଣ? ସତ ଘଟଣା ନାହିଁ, ଗୋଟେ ପୃଷ୍ଠଭୂମି ଥିବ। ଥିବ, ଯାହାକୁ ନେଇକି ଆପଣ ନୂଆ ପୃଥିବୀ ଗୋଟେ ଆଉ ଗୋଟେ ନୂଆ ଗୋଟାଏ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଥିବ, ସତ ବ୍ୟାକଗ୍ରାଉଣ୍ଡ ଥିବ। କୁହାଯାଇପାରେ ଯେ ଘଟଣା ଘଟୁଛି ଗୋଟେ ଭୁବନେଶ୍ୱରରେ ଘଟୁଛି, କିମ୍ବା ଗୋଟେ ମଣ୍ଡଳ କମିଶନର ଆନ୍ଦୋଳନ ପରେ ପରେ ଘଟୁଛି, କି ବିଜୁ ପଟ୍ଟନାୟକ ମରିଗଲା ପରେ, କି ଜାନକୀ ବାବୁ ମରିଗଲା ପରେ କିଛି ଗୋଟେ ଆସୁଥିବ, ଯେ ଗୋଟେ ଯେଉଁ ପାରାଲାଲ ହିଷ୍ଟ୍ରି କୁହାଯାଉଛି, ଆତ୍ମଜୀବନୀଟା ଯେଉଁ ପାରାଲାଲ ହିଷ୍ଟ୍ରି କୁହାଯାଉଛି, ଯେମିତିକି ସେମିତି ଗପଟା ବି ଗୋଟେ ପାରାଲାଲ ହିଷ୍ଟ୍ରି ହେଇପାରିବ। ଆମେ ସେଇଟା ଫିକ୍ସନ୍ ହେଇଯିବ, 75% କାଳ୍ପନିକ ଫିକ୍ସନ୍ ହେଇପାରେ, କିନ୍ତୁ 25% ତ, 25% ତ ଥିବ ଯେ ସତ୍ୟ କିଛିଟା ଲାଗୁଥିବ ଯେ ଏଇ ସମୟରେ ଧରାଯାଉ ଏମିତି ଘଟଣା ଘଟିଛି। ଧରାଯାଉ ସେଇ ଭାତ ଗପ କୁହନ୍ତୁ, ସେଟା ଏଟଲିଷ୍ଟ କିଛିଟା ତ ଆସିବ ଯେ ଏଇ ସମୟରେ, ଗୋଟେ ସମୟରେ କଲେଜରେ ପିଲାମାନଙ୍କର ଜୀବନଟା ଏମିତି ଥିଲା। କ୍ୟୁରିଓସିଟି, ଦେହ ପ୍ରତି ଗୋଟେ କ୍ୟୁରିଓସିଟି ଥାଏ ସେ ବହି। ଯେମିତିକି ଗୋଟେ ବସନ୍ତ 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 ଶତପଥୀ, ସିଏ ମୁଁ ସେଟା ବହୁତ ଦିନ ତଳେ ଗୋଟେ ଗପ ତାଙ୍କର ପଢ଼ିଥିଲି। ସିଏ ସେଇ ସେଇ ଇଷ୍ଟ ହଷ୍ଟେଲରେ ରହିକି ଗୋଟେ ଗପ ଲେଖୁଛନ୍ତି ଯେ ତାଙ୍କୁ ଝିଅ ଦେଖିବାକୁ ତାଙ୍କର ବଡ଼ କଷ୍ଟ। ଇଏ ସେତେବେଳେ ବହୁତ କମ୍ ପିଲା, କେହି ପଢ଼ୁନଥିଲେ ଝିଅ, ସେତେବେଳେ କଲେଜରେ କେହି ପଢ଼ୁନଥିଲେ। ସେ ଗୋଟେ ଥିଲେ, ଗୋରା ସାହେବ ଥିଲେ ପ୍ରିନ୍ସିପାଲ। ତାଙ୍କ ଝିଅ ଥରେ ଆସେ, ସେମାନେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ଏ ଟୋକା ସବୁ ତାଙ୍କୁ ଦେଖି ଦେଖି ସେ ଯାଆନ୍ତି। ତାପରେ ସେ ବଢ଼ିଆ, ତାଙ୍କ ଭାଷାଟା ବି ସେମିତି ମଜାଳିଆ, ବଢ଼ିଆ ଲେଖିଛନ୍ତି। ଆଉ ଫାଇନାଲି ଲେଖିଛନ୍ତି ଯେ ତାପରେ ଯେଉଁ ସିନେମା ଆସିଲା, ଇଂଲିଶ ଫିଲ୍ମ, ଆଉ ସେଥିରେ ଆମର ସବୁ ଇଚ୍ଛା ପୂରଣ ହେଇଗଲା। ଏମିତି ଗୋଟେ ବଢ଼ିଆ କରି ଗୋଟେ ଲେଖିଛନ୍ତି, ଅନେକ ଦର୍ଶନ କରି କ'ଣ ଏମିତି ଭାଷାରେ ଯେ ସେ ସିନେମାରେ ଗୁଡ଼ାଏ ଝିଅଙ୍କୁ ଦେଖିକି ଆମର ବହୁତ ଦିନର ଆଶା ପୂରଣ ହେଲା। ଠିକ୍ ଅଛି, ଆଉ ଜଣେ କିଏ ଆସନ୍ତୁ ଆଉ। ଧନ୍ୟବାଦ।